ବର୍ତ୍ତମାନର ସବୁଠୁ ବଡ଼ ଖବର ବୁଲବୁଲ ପରେ ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା ନାକଡ଼ି। ତେବେ ଆସନ୍ତୁ ଜାଣିବା ଏହି ବାତ୍ୟାଟି କେଉଁଠାରେ ମାଡ଼ ହେବ ଏବଂ କ'ଣ ରହିଛି ବାତ୍ୟା ନାକଡ଼ିର ସମ୍ପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଆଉ ଏକ ବାତ୍ୟା ଉପରେ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଏବେ କିଛି ଦିନ ପୂର୍ବରୁ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ, ଓଡ଼ିଶା ଓ ବାଂଲାଦେଶ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଥିଲା। ବୁଲବୁଲ ପାଇଁ ଚାଷୀମାନେ ଅନେକ କ୍ଷତି ମଧ୍ୟ ସହିଥିଲେ। ସେମାନଙ୍କ ମନର ବୁଲବୁଲ କଥା ନଲିଭୁଣୁ ଆଉ ଏକ ବାତ୍ୟା ଆସିବା ନେଇ ପୂର୍ବାନୁମାନ କରାଯାଉଛି। ଆସିଥିବା ଏହି ବାତ୍ୟାର ନାମ ନାକିଡ଼ି ବୋଲି ମଧ୍ୟ କୁହାଯାଉଛି। ଦକ୍ଷିଣ ଚୀନ ତରଫରୁ ନାକିଡ଼ି ଝଡ଼ ଆସିବାର ସମ୍ଭାବନା ଅଛି ଏବଂ କୁହାଯାଉଛି ଯେ ଏହି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଭୟଙ୍କର ଏବଂ ଶକ୍ତିଶାଳୀ ହେବ। ଏହି ସାଇକ୍ଲୋନର ଉତ୍ପତ୍ତି ଦକ୍ଷିଣ ଚୀନର ସାଗରରୁ ଆରମ୍ଭ ହେବ। ସୂଚନା ଅନୁସାରେ ନାକିଡ଼ି ଧୀରେ ଧୀରେ ଭିଏତନାମ ତରଫକୁ ଯାଉଛି ଏବଂ ସେଠାରେ ବର୍ଷା ହେବା ପରେ ମିଆଁମାର ଦକ୍ଷିଣ ଭାଗରେ ପହଞ୍ଚିବା ପରେ ପଶ୍ଚିମବଙ୍ଗକୁ ମୁହାଁଇପାରେ। ତେବେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଅନୁମାନ କରାଯାଉଛି। ସବୁଥର ଭଳି ମଧ୍ୟ ଏହି ନ୍ୟୁଜ୍ଟି କିଛି ଲୋକଙ୍କୁ ଫେକ୍ ଲାଗିପାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ଆପଣ ମଧ୍ୟ ଚାହିଁଲେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ ସାଇକ୍ଲୋନ ନାକିଡ଼ି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ଏହି ସାଇକ୍ଲୋନ ବିଷୟରେ ମିଳିଯିବ। ତେବେ ଆଶା କରୁଛି ଫ୍ରେଣ୍ଡ ଏହି ଛୋଟିଆ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଆସୁଥିବା ଆଉ ଏକ ବାତ୍ୟାର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ବାତ୍ୟାର ସମୟକ୍ରମେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର ୱାଚିଂ ମାଇ ଭିଡ଼ିଓ।